नमस्कार, मुँ विजयलक्ष्मी आपण प्रिय आईना कार्यक्रम को स्वागत जनाऊँ। शरदचंद्र राउतराय मेमोरियल ट्रस्ट द्वारा आयोजित तथा स्नेहलता राउतरायंक स्मृतिरे पुरी हेरागोरी साहिस्थित चंद्रशेखर पाठागार परिसरें मासिक साहित्य आसर मगुशीर मिलन ट्रस्ट सभापति ललाटेन्दु मिश्रंक पौरोहित्यरे अनुष्ठित होइजैछि। समर्पण सेवा अनुष्ठान प्रतिष्ठात्री जयंती महापात्र मुख्य अतिथि रूपे जोगदे मेमोरियल ट्रस्टर आभिमुख्य विषय आलोकपात करथिले। सोनामाधन्य पुरस्कार प्राप्त कवयित्री सुचेता मिश्र मुख्य वक्ता भावे जोगदे शरदचंद्र राउतराय जने असाधारण व्यक्ति थिले बोली मतव्यक्त करथिले। अनेक अनुष्ठान रे तांकर पृष्ठपोषकता आज भी मने पड़े बोली सुश्री मिश्र प्रकाश करथिले। सम्मानित अतिथि भावे वरिष्ठ कवि सुसंयोजक शिवसुंदर मिश्र शरदचंद्र राउतराय एक व्यक्ति नुहे अनुष्ठान टिए बोली निजर मत उपस्थापन करथिले। नीलचक्र बानर संपादिका पर्णमासी देवी सम्मानित अतिथि भावे जोगदे कहिले जे स्नेहलता राउतराय स्नेह ओ ममतार एक मंदिर बोली उपस्थापन करथिले। वरिष्ठ कवि शिवसुंदर मिश्र एवं राष्ट्रपति पुरस्कार प्राप्त शिक्षयित्री कवि कृष्णा महापात्र सुंदर संयोजनारे एक मनज्ञ कविता पाठोत्सवर आयोजन करा जाइथिला। सहरर अनेक लब्ध प्रतिष्ठित कवि कवयित्री एही आसररे निज निजर स्वरचित कविता पाठ करथिले। विभिन्न क्षेत्र रे प्रतिष्ठा अर्जन करथिबा नारी संगठिका वंदना बेहरा घोषिका कवयित्री हेमांगिनी महांती विनोदिनी मिश्र जयंती महापात्र कृष्णा महापात्र सुचेता मिश्र नारी शक्तिर सभ्या सुलोचना दास को अतिथि मानंक करकमल रे संबर्धित करा जाइथिला। कविता पाठोत्सवरे सुंदर कविता आवृत्ति करी प्रथम स्थान अधिकार करथिले सर्वाणी दास, द्वितीय स्थान अधिकार करथिले हेमांगिनी महांती, तृतीय स्थान अधिकार करथिले गीता मिश्र। एही परिप्रेक्षीरे सेमानंकु पुरस्कृत करा जाइथिला। उत्सवरे अशोक कुमार आढ्यो, नृत्य निर्देशक संतोष बारिक, सांबादिक राकेश प्रधान, कवि पर्णमासी देवी, लाला ट्यूटोरियल निर्देशिका प्रमीला सिंह, स्वच्छ साथी गीता मिश्र, अध्यापिका कवि कल्याणी नंदी सर्वाणी दास, सस्मिता रथ, उमेश दास, पंडित अरुण मिश्र, आडभोकेट रचिता राउतराय, शिक्षयित्री ज्योतिरेखा मिश्र, दिव्यज्योति मिश्र, पूजा प्रधान, मिनती मिश्र प्रमुख अंशग्रहण करथिले। मेमोरियल ट्रस्ट ओडिशार विभिन्न सामाजिक धार्मिक तथा सेवामूलक कार्यक्रम विशेषकर विद्यालय स्तर रे छात्र छात्री मानक मध्यरे अनेक कार्य आयोजन करिवार लक्ष्य रखिछि बोली ट्रस्ट सभापति ललाटेन्दु मिश्र, संयोजिका रचिता राउतराय, उपदेष्टा आडभोकेट देवाशीष राय और सुभाशीष राय सेमानकर स्नेह सदिच्छा ज्ञापन करथिले। ओडिया साहित्य और संस्कृति परिषद पुरीर एक मनज्ञ स्वरचित कविता आसर स्थानीय युथस्टल परिसररे अनुष्ठित होइजैछि। एही सारस्वत सभारे परिषदर सभापति प्रतिमा मिश्र पौरोहित्य करथिले। प्रारंभरे परिषदर साधारण संपादक सत्यनारायण मिश्र अतिथिमानंकु स्वागत करिबा सह श्री जगन्नाथंक चरणारविन्दरे उपस्थित कवि कवयित्रीगण पूजार्चना करि सभाकार्य आरंभ करथिले। कवि मंजुश्री मिश्र, अर्जुन परमगुरु, जगन्नाथ अष्टक भजन परिवेषण करी कोरोना महामारी को हटाइबा पई महाप्रभुंक निकटरे विनम्र निवेदन करथिले। एही अवसररे कवि नाट्यकार हरिहर मिश्रंक स्वास्थ्यर आरोग्य कामना करी महाप्रभुंकु सभासदगण विनम्र निवेदन करथिले। परिषदर उपसभापति प्रोफेसर डॉक्टर अद्वैत चरण धळ मुख्य अतिथि भाबे जोगदेई कहिले जे अपसंस्कृति द्वारा कलुषित हेउथिबा आजिर समाजर त्रुटि विच्युतिकु सजाडिबारे साहित्य ओ साहित्यिक मानंकर भूमिका गुरुत्वपूर्ण। कवि मंजुश्री मिश्र, विजयलक्ष्मी दास, अर्जुन परमगुरुंक संयोजनारे लब्ध प्रतिष्ठित कवि कवयित्री स्वरचित कविता पाठ करथिले। कवि सुश्री हरप्रिया साहू, सत्यनारायण मिश्र, उमाकांत महापात्र, कृष्णा महापात्र, आर्तत्रण मानसिंह, पीताम्बर महापात्र, जोगेश्वर प्रहराज, सुभाषिनी धळ, कामदेव महाराणा, कुमार बालकृष्ण, मंजुश्री मिश्र, विजयलक्ष्मी दास, प्रतिमा मिश्र, अर्जुन परमगुरु, विजयलक्ष्मी साहू, कृष्णचंद्र रथ, उषारणी देवी, नारायण नंद, त्रिनाथ दास, रमेश चंद्र दास, सुजाता सिन्हा, नवकिशोर रथ प्रमुख स्वरचित कविता पाठ करथिले। सभापति प्रतिमा मिश्र आगामी वार्षिक उत्सव पई समस्तंकर सहयोग कामना करथिले। शेषरे सह संपादिका सुजाता सिन्हा धन्यवाद अर्पण करथिले।
ଶିକ୍ଷା ସାହିତ୍ୟ କଳା ସଂସ୍କୃତି ଧର୍ମ ଐତିହ୍ୟରେ ଉତ୍କୃଷ୍ଟ ଉତ୍କଳ ପରି ତୁମେ ଉତ୍କୃଷ୍ଟ ହୁଅ ଶ୍ରେଷ୍ଠ ହୁଅ ଜଳ ଅଗ୍ନି ବାୟୁ ଭୂମି ଓ ଆକାଶ ପରି ତୁମେ ଶୃଙ୍ଖଳିତ ଓ ଅହଙ୍କାର ମୁକ୍ତ ହୁଅ ଶିଖିବାକୁ ମନ କର ଏ ମାଟି ଓ ଠାକୁରଙ୍କ ପ୍ରତି ସମର୍ପିତ ହୁଅ ଦେଶ ପାଇଁ ଜାଗ୍ରତ ହୁଅ ଦେଶର ଅଖଣ୍ଡତା ପାଇଁ ସଂକଳ୍ପ ନିଅ ପ୍ରତିଟି ପାଦରେ ନିଜର ଧର୍ମ ଠାକୁର ପିତାମାତା ଓ ଗୁରୁଙ୍କୁ ଭଲ ପାଅ ସେମାନଙ୍କ ପ୍ରତି ସମର୍ପିତ ହୁଅ ତେବେ ତୁମେ ଜଣେ ଭଲ ମଣିଷ ଓ ଉତ୍କୃଷ୍ଟ ଶ୍ରେଷ୍ଠ ମଣିଷ ହୋଇପାରିବ ବୋଲି ଆହ୍ୱାନ ଦେଇଛନ୍ତି ଓଡ଼ିଶାର ମହାମହିମ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ବିଶ୍ୱମ୍ବର ବିଦ୍ୟାପୀଠ ପରିସରରେ ବିଶ୍ୱମ୍ବର ବିଦ୍ୟାପୀଠ ଆଲୁମିନି ଟ୍ରଷ୍ଟ ଆୟୋଜିତ 75ତମ ଜୟନ୍ତୀ ସମାରୋହର ଉଦ୍ଯାପନ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରଫେସର ଗଣେଶୀ ଲାଲ ଛାତ୍ରଛାତ୍ରୀମାନଙ୍କୁ ଦୃଢ଼ ଇଚ୍ଛାଶକ୍ତି ସମ୍ପନ୍ନ ଦୂରଦୃଷ୍ଟି ସମ୍ପନ୍ନ ସମର୍ପଣ ଭାବ ସମ୍ପନ୍ନ ହୋଇ ଶିକ୍ଷାକୁ ଭଲ ପାଇବାକୁ ଉଦ୍ବୋଧନ ଦେଇଥିଲେ କଥାକାର ତଥା ଗୀତିକାର ଆଲୁମିନି ବଦ୍ରୀ ମିଶ୍ରଙ୍କ ସଂଯୋଜନାରେ ଅନୁଷ୍ଠିତ ଏହି ଉଦ୍ଯାପନୀ ଉତ୍ସବରେ ଓଡ଼ିଶାର ବିଶିଷ୍ଟ ଅଧିବକ୍ତା ଆଲୁମିନି ବିଭୂପ୍ରସାଦ ତ୍ରିପାଠୀ ସ୍ୱାଗତ ଭାଷଣ ରଖିଥିବା ବେଳେ ଅତିଥି ଭାବେ ଶ୍ରୀ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ହରିହର ହୋତା ପୁରୀ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ ଓପିଏସ୍ସିର ଅଧ୍ୟକ୍ଷ ସତ୍ୟଜିତ ମହାନ୍ତି ଯୋଗ ଦେଇଥିବା ବେଳେ ଟ୍ରଷ୍ଟର ସଭାପତି ଟି ବାନାମ୍ବର ପାତ୍ର ପ୍ରଧାନ ଶିକ୍ଷକ ସୁଶୀଲ କୁମାର ବ୍ରହ୍ମା ସମ୍ପାଦକ ସୌମେନ୍ଦ୍ର ଦାସ ମଞ୍ଚାସୀନ ଥିଲେ ଏହି ଅବସରରେ ବିଦ୍ୟାଳୟର ଅନ୍ୟତମ ପ୍ରାଣ ପ୍ରତିଷ୍ଠାତା ତଥା ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ପ୍ରଧାନ ଶିକ୍ଷକ ସ୍ୱର୍ଗତ ପଦ୍ମନାଭ ଦାସ ସ୍ୱର୍ଗତ ଦିବାକର ତ୍ରିପାଠୀ ରଘୁନାଥ ମହାପାତ୍ର ପ୍ରାକ୍ତନ ଶିକ୍ଷକ ବସନ୍ତ କୁମାର ମିଶ୍ର ଚନ୍ଦ୍ରଶେଖର ପାଣି ଓ ଗୋପୀନାଥ ଦାସ ଶ୍ରେଷ୍ଠ ପ୍ରାକ୍ତନ ଛାତ୍ର ଭାବେ ଶରତ କୁମାର ଦାସ ଓ ସତ୍ୟାନନ୍ଦ ମିଶ୍ରଙ୍କୁ ରାଜ୍ୟପାଳ ସମ୍ବର୍ଦ୍ଧିତ କରିଥିଲେ ଏହି ଅବସରରେ ଟ୍ରଷ୍ଟର 75 ବର୍ଷ ଉପଲକ୍ଷେ ମୁଦ୍ରିତ ସ୍ମରଣିକାକୁ ରାଜ୍ୟପାଳ ଓ ଅତିଥିମାନେ ଉନ୍ମୋଚନ କରିଥିଲେ ଏହି କାର୍ଯ୍ୟକ୍ରମକୁ ଶୁଭ୍ରାଂଶୁ ମହାପାତ୍ର ବିଶ୍ୱନାଥ ମିଶ୍ର ତନ୍ମୟ ଚାଟାର୍ଜୀ ଶ୍ୟାମପ୍ରକାଶ ସେନାପତି ବିଜୟ ମହାପାତ୍ର ଦେବୀ ପ୍ରସନ୍ନ ନନ୍ଦ ଗିରିଜାଶଙ୍କର ପାଢ଼ୀ ମଧୁସୂଦନ ମିଶ୍ର ରାଜେଶ ମହାନ୍ତି ବ୍ରଜବନ୍ଧୁ ମହାରଣା ନାରାୟଣ ଦାସ ଦେବାଶିଷ ମିଶ୍ର ରମାବଲ୍ଲଭ ମହାପାତ୍ର ସଚିଦାନନ୍ଦ ଦାସ ଭାସ୍କର ପାତ୍ର ସନ୍ତୋଷ ପାତ୍ର ଅରବିନ୍ଦ ଦାସ ବୀରେନ୍ଦ୍ର ଶାସ୍ତ୍ରୀ ଚିତ୍ତରଞ୍ଜନ ପରିଡ଼ା ସଞ୍ଜୀବ ରଥ ଶର୍ମା ପ୍ରମୁଖ ପରିଚାଳନା କରିଥିବା ବେଳେ ଧନ୍ୟବାଦ ଅର୍ପଣ କରିଥିଲେ ଉପସଭାପତି ରବୀନ୍ଦ୍ରନାଥ ସେନାପତି 2002 ଆଲୁମିନି ପକ୍ଷରୁ ସ୍ୱାଧୀନ କୁମାର ପଣ୍ଡା ମୋ ସ୍କୁଲ ଯୋଜନାକୁ 51,000 ଟଙ୍କା ପ୍ରଦାନ କରିଥିଲେ ଉଦ୍ଯାପନୀ ଉତ୍ସବର ଦ୍ୱିତୀୟ ପର୍ବରେ ଛାତ୍ରଛାତ୍ରୀମାନଙ୍କ ପକ୍ଷରୁ ନାଟକ ନୃତ୍ୟ ସଙ୍ଗୀତ ଯୋଗ ମାଲଖମ୍ବ ସାହିଜାତ ସମବେତ ସଙ୍ଗୀତ ମଞ୍ଚସ୍ଥ ହୋଇଥିବା ବେଳେ ଅନେକ କୃତି ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା କଳିଙ୍ଗଜ୍ୟୋତି ସେବା ସଂଗଠନ ପାତ୍ରପଡ଼ା ଭୁବନେଶ୍ୱର ତରଫରୁ ପୁରୀ ବେଳାଭୂମି ସଫେଇ ଓ କରୋନା ସଚେତନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି ଏହି କାର୍ଯ୍ୟକ୍ରମ ସ୍ୱର୍ଗଦ୍ୱାରଠାରୁ ଆରମ୍ଭ ହୋଇ ବଳିଆପଣ୍ଡା ପର୍ଯ୍ୟନ୍ତ ବେଳାଭୂମିରେ ଆୟୋଜନ କରାଯାଇଥିଲା ପୁରୀ ବେଳାଭୂମିରେ ପଡ଼ିଥିବା ଅଳିଆକୁ ଉଠାଇବା ଓ ବେଳାଭୂମିରେ ଉପସ୍ଥିତ ଯାତ୍ରୀମାନଙ୍କୁ କରୋନା ସଚେତନ କରିବା ସହ ମାସ୍କ ଓ ସାନିଟାଇଜର ବଣ୍ଟନ କରାଯାଇଥିଲା ଏହି କାର୍ଯ୍ୟକ୍ରମକୁ ସଂଗଠନର ନିର୍ଦ୍ଦେଶକ ମଧୁସୂଦନ ସାହୁ ଉଦ୍ଘାଟନ କରିଥିଲେ ସଂଗଠନର ସଭାପତି ସନ୍ତୋଷ କୁମାର ବେହେରା ଓ ଉପନିର୍ଦ୍ଦେଶକ ସଞ୍ଜୟ କୁମାର ସାହୁ ତଥା ଅନ୍ୟାନ୍ୟ କର୍ମକର୍ତ୍ତା ଦେବଦତ୍ତ ମହାନ୍ତି ଦିଲୀପ କୁମାର ମହାନ୍ତି ନିତ୍ୟାନନ୍ଦ ପଣ୍ଡା ରବୀନ୍ଦ୍ରନାଥ ସାହୁ ରଞ୍ଜୁଶ୍ରୀ ମହାନ୍ତି ସୁଜାତା ସାହୁ ପ୍ରମୁଖ 30 ଜଣ କର୍ମକର୍ତ୍ତାଙ୍କ ପ୍ରତ୍ୟେକ ସହଯୋଗରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା ଏହି କାର୍ଯ୍ୟକ୍ରମକୁ ଶ୍ରୀକ୍ଷେତ୍ରର ବହୁ ତୀର୍ଥଯାତ୍ରୀ ଏବଂ ସ୍ଥାନୀୟ ବ୍ୟବସାୟୀମାନେ ପ୍ରଶଂସା କରିଥିଲେ ମୋ ନାଁ ସନ୍ତୋଷ କୁମାର ବେହେରା ମୁଁ କଳିଙ୍ଗ ଜ୍ୟୋତି ସେବା ସଂଗଠନ ଯିଏକି ଆଜି ପୁରୀ ବେଳାଭୂମିରେ ସଫେଇ କାର୍ଯ୍ୟକ୍ରମ କରୁଛି ଏହି ସଂଗଠନର ମୁଁ ସଭାପତି ଅଛି ସାର୍ ଆଜି କାର୍ଯ୍ୟକ୍ରମ ମୁଖ୍ୟ ଲକ୍ଷ୍ୟ କ'ଣ ଅଛି ଆମର ମୁଖ୍ୟ ଲକ୍ଷ୍ୟ ହେଲା ଏଇ ଯେଉଁ ବେଳାଭୂମିରେ ଯେଉଁ ଜନସମାଗମ ହୋଇଛି ସେଥିରେ ଏଇ ଯେଉଁ ଜନସମାଗମକୁ କରୋନା ବିଷୟରେ ସଚେତନ କରାଇବା ତଥା ସଂଗଠନ ତରଫରୁ ସେମାନଙ୍କୁ ମାସ୍କ ଓ ସାନିଟାଇଜର ବଣ୍ଟନ କରିବା ଏବଂ ତା ସଙ୍ଗେ ସଙ୍ଗେ ଆମ ସଂଗଠନର କର୍ମକର୍ତ୍ତାଙ୍କୁ ନେଇ ପୁରୀ ବେଳାଭୂମିରେ ଯେଉଁ ଅଳିଆ ଆବର୍ଜନା ପଡ଼ୁଛି ତାକୁ ସଫା କରିବା ଆଜି କେତେ ଲୋକଙ୍କୁ ମାସ୍କ ବଣ୍ଟନ ହେଲା ଆଉ ହେଲା ସାନିଟାଇଜର ଆଜି ଆମେ ବର୍ତ୍ତମାନ ସୁଦ୍ଧା 100ରୁ ଉର୍ଦ୍ଧ୍ୱ ଲୋକଙ୍କୁ ମାସ୍କ ବଣ୍ଟନ କରିସାରିଛୁ ଆହୁରି ମଧ୍ୟ କରିବୁ ଏବଂ ସାନିଟାଇଜର ମଧ୍ୟ ତା ସାଙ୍ଗରେ ବଣ୍ଟନ କରୁଛୁ ଆଜି କିଏ କିଏ ଥିଲେ ଉପସ୍ଥିତ ଅଛନ୍ତି ଆଜି ଆମ ସଂଗଠନର ସମସ୍ତ କର୍ମକର୍ତ୍ତା 30 ଧରି ଆଜି ଉପସ୍ଥିତ ଅଛୁ ତା ମଧ୍ୟରେ ଆମ ସଂଗଠନର ନିର୍ଦ୍ଦେଶକ ଶ୍ରୀ ମଧୁସୂଦନ ସାହୁ ଏବଂ ଉପନିର୍ଦ୍ଦେଶକ ଶ୍ରୀ ସଞ୍ଜୟ କୁମାର ସାହୁ
ଏବଂ ମୁଁ ନିଜେ ସଭାପତି ସନ୍ତୋଷ କୁମାର ବେହେରା ତଥା ଅନ୍ୟାନ୍ୟ କର୍ମକର୍ତ୍ତାମାନେ ଶ୍ରୀଜଗନ୍ନାଥ ବିଶ୍ୱ ଦେବତା, ତାଙ୍କ ଚେତନା ବିଶ୍ୱବ୍ୟାପୀ, ସେ ପୂର୍ଣ୍ଣତାର ପ୍ରତୀକ। ନାଟକ ମାଧ୍ୟମରେ ଏଭଳି ବାର୍ତ୍ତା ଦେଇଛି ମୁମ୍ବାଇର ନାଟ୍ୟ ଅନୁଷ୍ଠାନ ଭଣ୍ଡିରା ଥିଏଟର ଗ୍ରୁପ। ଶନିବାର ସଂସ୍କୃତି ଭବନରେ ନାଟକ ଭଗବାନ ଜଗନ୍ନାଥ କଥା ପରିବେଷଣ କରାଯାଇଛି। କାଳିଆ ଠାକୁର, ଶ୍ରୀଜଗନ୍ନାଥ ଭକ୍ତ ବିନୋଦିଆ ଏବଂ ଭାବର ଠାକୁର ଅଭିନୟ ମାଧ୍ୟମରେ ପ୍ରମାଣିତ କରିଛନ୍ତି କଳାକାର ଆନ୍ତର୍ଜାତୀୟ ଚଳଚ୍ଚିତ୍ର ପୁରସ୍କାର ପ୍ରାପ୍ତ ଧନଞ୍ଜୟ କପୁରଙ୍କ ନିର୍ଦ୍ଦେଶନା ଏବଂ ରବିନାରାୟଣ ରଥ ଶର୍ମାଙ୍କ କାହାଣୀକୁ ନେଇ ମୁମ୍ବାଇର କେତେକ ପୋଖତ ନାଟ୍ୟକାର ଶ୍ରୀଜଗନ୍ନାଥ ଚେତନାର ପ୍ରଚାର କରିଛନ୍ତି। ନିର୍ଦ୍ଦେଶକ ଧନଞ୍ଜୟ ନିଜେ ସେଥିରେ ରାଜା ଇନ୍ଦ୍ରଦୁମ୍ନଙ୍କ ଭୂମିକାରେ ଅଭିନୟ କରିଥିଲେ। ଏହି ନାଟକ ମଞ୍ଚସ୍ଥ କରିବା ପାଇଁ ସେ ଆମିଷ ଛାଡ଼ିବା ସହ ହବିଷ ପାଳନ କରୁଥିବା ଗଣମାଧ୍ୟମକୁ କହିଛନ୍ତି। ପ୍ରାୟ 7 ବର୍ଷ ତଳୁ ଶ୍ରୀଜଗନ୍ନାଥ ପ୍ରେମ ତାଙ୍କୁ ପାଗଳ କରିଥିଲା। ଭଗବାନ ଜଗନ୍ନାଥଙ୍କ ମହିମାକୁ ନେଇ ଶ୍ରୀକ୍ଷେତ୍ର ମାଟିରେ ନାଟକ ମଞ୍ଚସ୍ଥ କରିବା ପାଇଁ ସେ ଉଦ୍ୟମ ଆରମ୍ଭ କରିଥିଲେ। ମୁମ୍ବାଇ କଳାକାରଙ୍କ ନିଖୁଣ ଅଭିନୟ ଦର୍ଶକମାନଙ୍କୁ ବିମୋହିତ କରିଥିଲା। प्रणाम महाराज, विद्यापति मेरे मित्र, कैसे? मैं अच्छा हूं महाराज, आप कैसे? भगवान विष्णु की कृपा से भगवान की सेवा उपासना अवसर प्राप्त। मित्र, यौवन तुम्हारे मंदिर के मार्ग पर तुम अवश्य किसी विशेष अभिप्राय से यहाँ आए हो या भेजे गए। आप समझ गए महाराज, कृपया मेरे मिथ्या वचनों के लिए मुझे क्षमा करें। नगर में भ्रांतियां फैल रही हैं, आप राजपाल से विमुख हो गए और राजदरबार से अधिक अपना समय मंदिरों में व्यतीत करने लगे। भगवान की महिमा के श्रवण से मेरे हृदय भगवान के प्रति अद्भुत अद्भुत श्रद्धा और प्रेम जागृत हुआ है। श्रद्धा और प्रेम की इस ज्वाला ने तो दिखाई पड़ने लगा है। महाराज, क्या इसका अर्थ यह है कि आप अपने कर्तव्यों से विमुख हैं? नहीं, कदाचित मैं अपने कर्तव्यों के प्रति सदा निष्ठावान रहा हूं और के किसी भी सुख की अभिलाषा है। अगर मेरे नैनों में कोई प्यास रह गई है विद्यापति, तो सिर्फ भगवान के साक्षात दर्शन की है। सिर्फ भगवान के साक्षात दर्शन की विद्यापति। किंतु महाराज, आपके इन विचारों से लोग, महारानी, हाँ, मैं जानता हूं मेरी इन बातों को सुनकर मेरी प्रजा मेरा परिहास करेगी, मेरे मंत्रीगण मेरा उपहास कर सकते हैं, संभवतः तुम नहीं। हो सकता है महारानी गुल्ली चाहो मुझे बावला कहकर पुकारे, किंतु मुझे मुझे किसी बात की कोई चिंता नहीं, मुझे कोई चिंता नहीं विद्यापति। इंद्रद्युम्न सदैव विजय हो, हमारे महाराज की जय हो। सूर्यदेव की भांति अपने रथ पर आरूढ़ होकर जब वे पृथ्वी पर यात्रा करते हैं तो धर्म की स्थापना करके सारा अन्याय मिटा देते हैं। उनकी जय हो जो अकाल से हमारी रक्षा करते हैं, भूखमरी से हमें बचाते हैं और जो अपनी प्रजा के लिए समस्त देवों से कहीं कम नहीं है। महाराज इंद्रद्युम्न की जय हो जो सदैव ब्राह्मणों के निर्देशन में चलकर संतों की संगति करके सदैव सत्य पथ पर चलते हैं। महाराज की जय हो, महाराज की जय हो। ଆସନ୍ତୁ ନେବା ଟିକେ ବିରତି, ବିରତି ପରେ ଅନ୍ୟାନ୍ୟ ଖବର।
पुरी सहर विश्वस्त एवं सर्वपुरातन लुगा शोरूम संतोष एवं नुआ रंग रूप एवं नुआ स्थान न्यू संतोष नाम खोल जाइए। सुटिंग स्टार्टिंग उभय जेंट्स एंड लेडीज गार्मेंट्स उपलब्ध सहित विमल डायमंड क्रासिम इंटेग्रिटी लमेन मयूर और अरविंद भाई ब्रांड सुटिंग स्टार्टिंग रेडीमेड सह ब्रांडेड कॉस्मेटिक उपलब्ध तेज थे बुरी आसतु ना न्यू संतोष मौसीमा टेम्पल नियर साहू सुपर बजार ब्रांड रोड पुरी। ସତ୍ୟନାରାୟଣ ଦେବ ମନ୍ଦିର ଦୋଳବେଦୀ କୋଣଠାରେ ଦୀନ ଦରିଦ୍ର ଦୁଃଖୀ ରଙ୍ଗୀ ଓ ଅସହାୟ ଭିକ୍ଷୁକମାନଙ୍କୁ ପ୍ରତ୍ୟହ ମଧ୍ୟାହ୍ନରେ ଅନ୍ନଦାନ କରାଯାଉଛି। ପ୍ରତିଦିନ ବହୁ ସଂଖ୍ୟାରେ ଅଭୁକ୍ତ ବ୍ୟକ୍ତି ପ୍ରଭୁଙ୍କ ପ୍ରସାଦ ସେବନ କରିପାରୁଛନ୍ତି। ଯଦି କେହି ବଦାନ୍ୟ ଧର୍ମପ୍ରାଣ ବ୍ୟକ୍ତି ଏହି ଅନ୍ନଦାନ ରୂପକ ମହାଦାନରେ ସହଯୋଗ କରିବାକୁ ଚାହାନ୍ତି ତେବେ ଶ୍ରୀ ସତ୍ୟନାରାୟଣ ଦେବ ପରିଚାଳନା କମିଟିର କର୍ମକର୍ତ୍ତାମାନଙ୍କ ସହ ଯୋଗାଯୋଗ କରିବାକୁ ଅନୁରୋଧ। ଶ୍ରୀ ଶ୍ରୀ ସତ୍ୟନାରାୟଣ ମନ୍ଦିର ପରିଚାଳନା କମିଟି ଦୋଳବିଧି ପୁରୀ। ବିରତି ପରେ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଜାଣିବା ଆମ ସହରର କିଛି ଘଟଣା ଦୁର୍ଘଟଣା ଓ ଅପରାଧ। ଏକ କଦଳୀ ବଗିଚା ଭିତରେ ଜୁଆଡ଼ା ଚାଲିଥିବା ବେଳେ ଚନ୍ଦନପୁର ଥାନା ପୋଲିସ ଚଢ଼ାଉ କରି 6 ଜଣଙ୍କୁ ସେଠାରୁ ଗିରଫ କରି କୋର୍ଟ ଚାଳନ କରିଛନ୍ତି। ସେମାନଙ୍କଠାରୁ 8,770 ଟଙ୍କା ଓ ଜୁଆ ଖେଳ ସାମଗ୍ରୀ ଜବତ କରାଯାଇଛି। ଶନିବାର ସନ୍ଧ୍ୟାରେ ପୋଲିସ ଦଳ ଚନ୍ଦନପୁରର ବିଭିନ୍ନ ଅଞ୍ଚଳ ପଇଁତରା ମାରୁଥିବା ବେଳେ ବୀର ପ୍ରତାପପୁର ରେଳ ଧାରଣା କଡ଼ରେ ଥିବା କଦଳୀ ବଗିଚା ଭିତରେ ଜୁଆଡ଼ା ଚାଲିଥିବା ବିଶ୍ୱସ୍ତ ସୂତ୍ରରୁ ଖବର ପାଇଥିଲା। ପୋଲିସ ସେଠାରେ ଅତର୍କିତ ଚଢ଼ାଉ କରିଥିବା ବେଳେ କେତେକ ଯୁବକ ଖସିଯିବାକୁ ଉଦ୍ୟମ କରିଥିଲେ। ପୋଲିସ ଦଳ ବଗିଚା ଭିତରେ ନାକାବନ୍ଦୀ କରି ଜାନକାଦେପୁରର ଅପର୍ତ୍ତି ସାହୁ, ସତୀଶ ପାଟନାର ସୁବାସ ଚନ୍ଦ୍ର ରାୟ, ପ୍ରସାଦ ପାଟନାର ସଞ୍ଜୟ କୁମାର ଦାସ, କେତକୀ ପାଟନାର ନନ୍ଦୁ ସ୍ୱାଇଁ, ଜାନକାଦେପୁରର ବଳଭଦ୍ର ମଲ୍ଲିକ, ବୀର ପ୍ରତାପପୁରର ଚକ୍ରଧର ଭୋଇଙ୍କୁ ଗିରଫ କରିଛି। ସେମାନଙ୍କଠାରୁ ଟଙ୍କା ସମେତ ଅନ୍ୟ କେତେକ ସାମଗ୍ରୀ ପୋଲିସ ଜବତ କରି ଅଭିଯୁକ୍ତଙ୍କ ବିରୋଧରେ ଅପରାଧିକ ମାମଲା ରୁଜୁ କରି କୋର୍ଟ ଚାଳନ କରିଛି। ଘର ସମ୍ମୁଖରେ କ୍ୟାବିନ୍ ପକାଇବାକୁ କେନ୍ଦ୍ର କରି 2 ହୋଟେଲ ମଧ୍ୟରେ ମାରପିଟ୍ ଘଟଣାରେ ଟାଉନ୍ ଥାନା ପୋଲିସ 2 ମାମଲା ରୁଜୁ କରି 3 ଜଣଙ୍କୁ ଗିରଫ କରି କୋର୍ଟ ଚାଳନ କରିଛି। ଆଚାର୍ଯ୍ୟ ହରିହର କଚେରୀ ଛକ ନିକଟରେ ଥିବା ପ୍ରଧାନ ହୋଟେଲ ଓ ମାମାଲି ହୋଟେଲ ମଧ୍ୟରେ କ୍ୟାବିନ୍ ପକାଇବାକୁ ନେଇ ବିବାଦ ଉପୁଜିଥିଲା। ଉଭୟଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ଏହି ଘଟଣାରେ ସରୋଜିନୀ ପ୍ରଧାନଙ୍କ ଅଭିଯୋଗ କ୍ରମେ ପୋଲିସ ସୁମନ ମହାପାତ୍ର, ବିଶ୍ୱଜିତ ମହାପାତ୍ର, ସୁକୁମାର ପ୍ରଧାନଙ୍କୁ ଗିରଫ କରି କୋର୍ଟ ଚାଳନ କରିଛନ୍ତି। ବିଭିନ୍ନ ଅପରାଧିକ ମାମଲାରେ ସମ୍ପୃକ୍ତ ଥାଇ ଫେରାର ଥିବା ଜଣେ ଅଭିଯୁକ୍ତକୁ ସିଂହଦ୍ୱାର ଥାନା ପୋଲିସ ଗିରଫ କରି କୋର୍ଟ ଚାଳନ କରିଛି। ପୋଲିସ ସୂତ୍ରରୁ ପ୍ରକାଶ ଯେ ଶ୍ରୀମନ୍ଦିର ନିକଟରେ ଟଙ୍କ ତୋରାଣୀ ବିକ୍ରି କରୁଥିବା ବେଳେ ମାରପିଟ୍ କରିବା ଅଭିଯୋଗରେ ପୋଲିସ ଅନ୍ୟ ଅଭିଯୁକ୍ତକୁ ଗିରଫ କରିଥିଲେ। ଏହି ଘଟଣାରେ ପୋଲିସ ତାଳବଣିଆ ଥାନା ଅନ୍ତର୍ଗତ ମାଟିଆପଡ଼ା ସୁଜାତା ନଗରର ଜଗନ ମହାପାତ୍ରଙ୍କୁ ଗିରଫ କରି ତା ବିରୁଦ୍ଧରେ ଏକ ମୋକଦ୍ଦମା ରୁଜୁ କରି କୋର୍ଟ ଚାଳନ କରିଛନ୍ତି। ଏଥର ସମୟ ହୋଇଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର, ପୁଣି ଦେଖାହେବ ଆସନ୍ତାକାଲି ଠିକ୍ ଏହି ସମୟରେ ଏହି ଚ୍ୟାନେଲରେ ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ଆଇନାରେ। ଆମ ସହିତ ଯୋଗାଯୋଗ କରିବାର ଠିକଣା ପରିଚାଳନା ନିର୍ଦ୍ଦେଶକ ଆଇନା କାର୍ଯ୍ୟାଳୟ, ଦତ୍ତତୋଟା, ପୁରୀ। ଫୋନ୍ ନମ୍ବର 9437185969 ଓ 06752228058।